आनंदं दुर्गाय नमः। जादेवी सर्वभूतेषु सिद्धिरूपेण संस्थिता नमस्तस्यै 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 नमो नमः। 14 अक्टूबर गुरुवार आज आसीन शुक्ल नवमी गुरुवार अच्छी चतुर्मासिया व्रत अच्छी शारदीय नवरात्र आज नवमी पूजा अच्छी नवमी पूजा रे कन्या पूजा करा जाय थाए कन्या पूजा करुचंती कन्या को सिंदूर चंदन सब लगे देवे किंतु मन रखंतु कन्या को जतले सिंदूर लगे देउचंती देवी मां को चढ़ाईतिबा सिंदूर तांका मथारे लगेबे नुआ सिंदूर किबा निज लगौथुबा डबार सिंदूर केबे से केबे झियो मान को लगेबेनी कारण झियो मानकर सिंदूर लगेबा विभागरे तांकर स्वामी लगेबा राइट्स अछि अन्य माने केही साधा सिंदूर झियो मानक मथारे लगेबा उचित नो किंतु देवी मांकर सिंदूर लगे देबा आशीर्वाद पूर्वक हेथाय तेनु आपण कन्या पूजा बेले रे जो सिंदूर लगौचंती देवी मांको चढ़ाईतिबा सिंदूर तांक मथारे लगे देबे चंदन लगे देबे। नवमी रे देवी माँ सिद्धिदात्री रूप से पूजा पाइबे आज सिद्धि प्रदान करिबे 9 दिन व्यापी पूजा करिचंती ए नवरात्र रे ए 9 दिन रे माँ आशीर्वाद प्राप्ति हबो जो पूजा करिचन से पूजा रे सिद्धि प्राप्ति हबो सिद्धि पाइया पाइं कि माँ दुर्गा को सिद्धिदात्री रूप से पूजा करिबे। सिद्धिदात्री ओम सिद्धिदात्री स्वाहा ए मंत्र रे माँ को आज सबकि अर्पण करिबे फूल फल जहाँ नैवेद्य दौंती धूप दीप सब अर्पण करिबे झुणा प्रतिदिन देवे। आज चंद्रमा अच्छा उत्तर आषाढ़ मकर रे 9:35 पर्यंत तापर आसिबे सवणा मकर। आज सूर्य उदय समय 5:40 सूर्यास्त 5:23 शुभ समय 5:44 रु 7:16 सकाळ संध्या 6:10 रु 9:28 ए समय आपण किछि भी कार्य करंतु बहु शुभ फल प्राप्ति हबो। आजर राहु काल 12:59 रु 2:26 काल बेला 2:26 रु 3:53 12 बेला 3:53 रु 5:20 ए समय शुभ कार्य करंतु नहीं। आज जो मानक जन्मदिन ईश्वर आपण को कल्याण करंतु आपण सर्वदा विष्णु भगवान को पूजा करंतु दुर्गा माँ को पूजा करंतु आपण को कल्याण प्राप्ति हबो। वैष्णव देवी होउचंती आपणकर देवी आपण वैष्णव देवी को केबे लाइफ रे दर्शन करिवे किंबा तांको भी पूजा करि परिवे। आज कुमारी पूजा अच्छी ये एक विधि नवरात्र रे छोट छोट कन्या मान को देवी माँ रूप से पूजा करने कथा तांको चॉकलेट सिंगार द्रव्य वस्त्र ये सब देवे आशीर्वाद ने हूँ नवरात्र एक विधि बहुत शुभ होता है। आज करे कार्य आज नारी मान को किसी सिंगार द्रव्य देवे आज पुरुष सूक्त पाठ करे सहित दशमहा विद्यारे गुरुवार अच्छी तारा होचंती बृहस्पति इष्ट देवी आज तारा देवी को पूजा करिवे हलदिया चूड़ी हलदिया वस्त्र देवी पीठ रे जाई देई परिवे मंदिर रे देई परिवे दुर्गा माँ को तारा माँ बीज मंत्र होची ओम ऐं ह्रीं हूं फट ए मंत्र को आज 108 थर जप करंतु आपण को बृहस्पति ग्रह रिलेटेड प्रतिकार मिलजिव तारा माँ आशीर्वाद प्राप्ति हबो। आज सिद्धिदात्री रूप से देवी माँ आशीर्वाद देवे सिद्धि प्रदान करिवे ए माँ को नवम स्वरूप सिद्धिदात्री माँ को सृष्टि आरंभ रु माँ हूँ जोगमाया रूप से प्रकट होते ये जोगमायार रु नवदुर्गा दस महाविद्यारु नवदुर्गा माँ विभिन्न स्वरूप विभिन्न नाम विभिन्न पीठ रे विभिन्न जगार रही तेणु आम जहाँ को जमीती भी पूजा कले भी समस्त हूँ माँ दुर्गा हूँ स्वरूप आपण को आशीर्वाद प्राप्ति हम ये दुर्गा पूजा दुर्गा बतीशी नाम पाठ करूँ ता सहित माँ दुर्गा माँ सप्तशती पाठ करंतु आज नवम अध्याय पाठ करंतु ता सहित माँ ओम सिद्धिदात्री स्वाहा ए मंत्र 108 थर जप करंतु सिद्धिदात्री को पूजा कले शक्ति भक्ति ज्ञान धन मान अष्ट सिद्धि नव निधि प्राप्ति होता है। माँ को आज सुगंध फूल पद्म फूल अर्पण करंतु माँ कर प्रसाद गुड़ महु गुजराती पान किसमिस
ଏ ସବୁ ମାଆଙ୍କୁ ପ୍ରସାଦ ଚଢ଼ାନ୍ତୁ, ତା ସହିତ ଅଁଳା ମଧ୍ୟ ଆତ ଏସବୁ ମାଆଙ୍କୁ ପ୍ରସାଦ, ପାଣି ସିଙ୍ଗଡ଼ା ଏସବୁ ଋତୁଫଳ ମାଆଙ୍କୁ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। ମାଆଙ୍କୁ ଫୁଲମାଳା ଅର୍ପଣ କରନ୍ତୁ, ବସ୍ତ୍ର ମଧ୍ୟ ମାଆଙ୍କୁ ଅର୍ପଣ କରନ୍ତୁ, ତା ସହିତ କନ୍ୟା ପୂଜା ମଧ୍ୟ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, କିଛି ପ୍ରସାଦ ବାଣ୍ଟିଦେବେ। ଆଉ ଆଜି ଦିନରେ ଆପଣ ମାଆଙ୍କର ଅର୍ଗଳା ସ୍ତୋତ୍ର, ଦେବୀ ସୂକ୍ତ, ସିଦ୍ଧକୁଞ୍ଜିକା ସ୍ତୋତ୍ର ସବୁ ପାଠ କରିବେ। ପାଠ କରିସାରିଲା ପରେ ଦୁର୍ଗା ସପ୍ତସତୀ ପାଠ କରିସାରିଲା ପରେ ନିଜ ଗୁରୁ ମନ୍ତ୍ର ପାଠ କରିବେ, ଆଉ ସବୁ ଦେବୀ ମାଆଙ୍କର ଯେତେ ମନ୍ତ୍ର ଅଛି, ଗାୟତ୍ରୀ ଅଛି, ମନ୍ତ୍ର ପାଠ କରିବେ। ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର, ଆପଣ ଗାୟତ୍ରୀ ମନ୍ତ୍ରକୁ ବିଦ୍ୟାର୍ଥୀମାନେ ସ୍ପେଶାଲି ଆଜି 108 ଥର ଜପ କରନ୍ତୁ। ମାଆଙ୍କ ସାମ୍ନାରେ ଘିଅ ଦୀପ ଜାଳିକି ଆପଣଙ୍କୁ ବିଦ୍ୟା ବୁଦ୍ଧି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ମାଆଙ୍କର କୌଣସି ମନ୍ତ୍ର, ସରସ୍ୱତୀ ମାଆଙ୍କର, ଲକ୍ଷ୍ମୀ ମା, କାଳୀ, ଏ ତିନିଟା ମାଆଙ୍କର ବୀଜ ମନ୍ତ୍ର ହେଉଛି ଓଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଜେ। ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ହୋମ କରନ୍ତୁ, ନହେଲେ ହୋମ ଯେଉଁଠି ହେଉଛି ସେଠି କିଛି ସମୟ ବସିକି ରୁହନ୍ତୁ, ପଜିଟିଭ୍ ଏନର୍ଜି ମିଳେ ହୋମରେ। ଦେବୀ ମାଆଙ୍କ ମନ୍ଦିରରେ ସାଷ୍ଟାଙ୍କ ପ୍ରଣାମ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତା ସହିତ ଯେଉଁମାନେ ଗୁରୁଜନ ଅଛନ୍ତି ସବୁ, ମାଆ ମାତୃଶକ୍ତି ସବୁ ଅଛନ୍ତି, ମଦର୍ଲି ଫିଗର୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ବିଭିନ୍ନ କାମରେ କ୍ୟାରିୟର କଥା ଭାବିବେ, କିଛି କାମକୁ ନେଇକି ବ୍ୟସ୍ତ ରହିବେ। ନିଜକୁ ପ୍ରୁଭ୍ କରିବା, ନିଜର କିଛି ଏଷ୍ଟାବ୍ଲିଶମେଣ୍ଟ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଦେବୀ ମାଆଙ୍କୁ କାଜୁ କିସମିସ୍ ପ୍ରସାଦ ଚଢ଼ାନ୍ତୁ। ପୁରୁଷ ରାଶି, ଆଜି ଫିଲୋସଫିକାଲ କଥାବାର୍ତ୍ତା କରିବେ, କୌଣସି ସିନିୟର ପର୍ସନଙ୍କ ସହିତ ଇଣ୍ଟରାକ୍ଟ ହେବ, ଆଜି କିଛି ଜ୍ଞାନ ଜାଣିବେ, ଫରେନ୍ ରିଲେଟେଡ଼୍ କିଛି କନେକ୍ଟ ମଧ୍ୟ ହେବ। ଆପଣ ଯାତ୍ରା ମଧ୍ୟ କରିବେ, ଭାଗ୍ୟକୁ ସଜାଡ଼ିବା ପାଇଁ କିଛି ଷ୍ଟେପ୍ ନେବେ, କିଛି ରିସର୍ଚ୍ଚ କରିବେ, ଜ୍ଞାନ ସମ୍ବନ୍ଧିତ ପୂଜାପାଠରେ ମଧ୍ୟ ଆଗ୍ରହ ଆସିବ। ହଠାତ୍ ଆଜି କିଛି ପଜିଟିଭ୍ ଚେଞ୍ଜ ହେବ। ଆପଣ ଆଜି ଦେବୀ ମାଆଙ୍କୁ କେଶର ଅର୍ପଣ କରନ୍ତୁ। ମିଥୁନ ରାଶି, ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ଆପଣଙ୍କୁ କୌଣସି ମ୍ୟାଟର୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ଆସିପାରେ, କୌଣସି କାମକୁ ଆଜି କରିବା ପାଇଁକି ଟିକେ ବ୍ୟସ୍ତ ରହିବେ, ଲିଟିଗେସନ୍ରେ ବସନ୍ତୁ ନାହିଁ। ଆଜି ଦେବୀ ମାଆଙ୍କୁ ଆପଣ କଦଳୀ ଲଡ଼ୁ, ବୁନ୍ଦି ଲଡ଼ୁ ମାଆଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି କାମ ଆଜି ଭଲରେ ଭଲରେ ହୋଇଯିବ, ଯାତ୍ରା ମଧ୍ୟ କରିବେ ପାଖ ଜାଗାକୁ, କୌଣସି କାମକୁ ନେଇକି ଆଜି ଖୁସି ରହିବେ, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଦେବୀ ମାଆଙ୍କୁ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମର ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କୌଣସି ମ୍ୟାଟର୍କୁ ନେଇକି ଆଜି କୌଣସି କାମ କରିବା ପାଇଁକି କେହି ପ୍ରେସର୍ କରିବେ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ, ଲିଟିଗେସନ୍କୁ କୌଣସି ଇସ୍ୟୁକୁ ଆଜି ଇଗ୍ନୋର କରନ୍ତୁ। ଆପଣ ଆଜି ଦେବୀ ମାଆଙ୍କୁ ନଡ଼ିଆରେ କିଛି ପ୍ରସାଦ ବନେଇକି ଅର୍ପଣ କରନ୍ତୁ, ନଡ଼ିଆ ବି ପ୍ରସାଦ ଅର୍ପଣ କରନ୍ତୁ। ମାଆଙ୍କୁ ମୁକୁଟ ମଧ୍ୟ ଭେଟ ଚଢ଼ାନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ, ବହୁତ ଭଲ ଦିନ ଅଛି, ଖୁସି ରହିବେ, ପିଲାମାନଙ୍କ ସହିତ ନିଜ କାମ ସହିତ ଆଜି କିଛି ଶିକ୍ଷା ମିଳିବ, କୌଣସି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ରହିବେ, ପର୍ସନାଲ କାମରେ, ଘର କାମରେ, ଘର ପାଇଁ ସାମାନ କିଣିବେ, କିଛି କିଚେନ୍ ପାଇଁକି କିଛି ସାମାନ କିଣିପାରନ୍ତି, ପୂଜାପାଠରେ ଏଥିରେ ସବୁ ବିଜି ରହିଯିବେ। ଆପଣ ଆଜି ଦେବୀ ମାଆଙ୍କୁ କଞ୍ଚା ହଳଦୀ ଗୁଆ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବହୁତ କିଛି ଶୁଣିବାକୁ ଅଛି, ଏପଟ ସେପଟ ବହୁତ କଥା କହିବାକୁ ଅଛି, ଛୋଟ ଛୋଟ କଥା ଆଜି କାହା ସହିତ ଗପିବେ, ପଡ଼ୋଶୀ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ଫୋନ୍ରେ ହେଉ, ଆପଣ ଆଜି ଟାଇମ୍ ୱେଷ୍ଟ କରିବେ, କିଛି ପାଖପାଖ ସର୍ଟ ଡିଷ୍ଟାନ୍ସ ଯାତ୍ରା କରିବେ, ଯାତ୍ରା ଅବଶ୍ୟ ଭଲ ରହିବ, ଅଲଗା କୌଣସି ଦିଗରୁ ହଠାତ୍ କିଛି ଇନ୍ସପାଇରେସନ୍ ମିଳିବ, ଏନର୍ଜେଟିକ୍ ରହିବେ, ଭାଇ ଭଉଣୀଙ୍କୁ ନେଇକି ଆଜି କିଛି କଥାବାର୍ତ୍ତା କରିବେ, ଆଜି ବହୁତ ଡିସ୍କସନ୍ ସବୁ ଚାଲିବ, କିଛି ଅନ୍ନେସେସରୀ ଡିସ୍କସନ୍ରେ ବି ଟାଇମ୍ ଦେଇଦେବେ। ଆପଣ ଆଜି ଦେବୀ ମାଆଙ୍କୁ ହାର ଅର୍ପଣ କରନ୍ତୁ।
ଧନୁରାଶି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ଖାଇବାକୁ ନେଇକି, କଥାବାର୍ତ୍ତାକୁ, ଫାଇନାନ୍ସକୁ ନେଇକି, ଆଜି ଯେଉଁ କାମ ଅଛି କରିବା ପାଇଁକି ସେଥିରେ ଆପଣ ଫୋକସ୍ କରିପାରିବେନି, ଅଲଗା ଦିଗକୁ ଯିବେ ଯେଉଁଥିରେ କିଛି ଠିକ୍ ସଜାଡ଼ି ହେବନି, ସେଇଥିରେ ଏନର୍ଜି ଦେବେ। ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ। ଦେବୀ ମାଆଙ୍କୁ ଆପଣ ଆଜି ୟେଲୋ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସୁ ଓଭର ହେବ, କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ ନିଜ ଲୋକଙ୍କ ସହିତ। ଆଜି ଦେବୀ ମାଆଙ୍କୁ ପଦ୍ମଫୁଲ କିମ୍ବା କଇଁ ଫୁଲ ଅର୍ପଣ କରନ୍ତୁ, ମାଆଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ଅଛି, କିଛି ଲସ୍ ହେବ, କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଇସୁ ଆପଣଙ୍କର ଆଜି ଓଭର ହେବ, କିମ୍ବା ଆପଣ କୌଣସି ନ୍ୟୁଜ୍ ଡେରିରେ ଜାଣିବେ, କିଛି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଦେବୀ ମାଆଙ୍କର ପାଦରେ ଆପଣ ଆଜି ସିନ୍ଦୁର ହଳଦୀ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଇସୁ ଓଭର ହେବ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ଏକ ୱିସ୍ ଫୁଲଫିଲ୍ ହେବ, ପୂଜା ମଧ୍ୟ ଭଲରେ କରିବେ, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଦେବୀ ମାଆଙ୍କୁ କେଶର ଅର୍ପଣ କରନ୍ତୁ। ଦୁର୍ଗାପୂଜା, ଦୁର୍ଗାପୂଜାରେ କନ୍ୟା ପୂଜା କରାଯାଏ, ତା ସହିତ ନବମୀ ତିଥିରେ। ତା'ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ନିଜର ଯେଉଁ ସବୁ ନେଗେଟିଭ୍ ଗୁଣ ଅଛି, ସେଇ ନେଗେଟିଭ୍ ଗୁଣକୁ ରୁ କୌଣସି ଏକ ନେଗେଟିଭ୍ ଗୁଣକୁ ଆପଣ ଆଜି ଛାଡ଼ିବା ପାଇଁକି ମାଆଙ୍କୁ ପ୍ରାର୍ଥନା କରନ୍ତୁ। ମାଆଙ୍କୁ ଏଇଟା ମାଗନ୍ତି, ସେଇଟା ମାଗନ୍ତି, ଏଇଟା ଦିଅ, ସେଇଟା ଦିଅ, କିନ୍ତୁ ସେ ଜିନିଷ ଯାହା ବି ଦେବେ ରଖିକି ସମ୍ଭାଳିକି ରଖିବା, କେୟାର୍ ନେବାର କାପାସିଟି ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଆପଣଙ୍କର ସେଇଟା କେମିତି ହେବ, ଗୋଟେ କିଛି ନେଗେଟିଭ୍ ଜିନିଷ ଆପଣଙ୍କୁ ବାହାରିଗଲେ ଆଉ ଗୋଟେ କିଛି ପ୍ଲେସ୍ ମିଳିବ। ସେଥିପାଇଁକି ଯେତେବେଳେ ଭିତରେ ବହୁତ ନେଗେଟିଭ୍ ଜିନିଷ, ରାଗ, କ୍ରୋଧ, ଘୃଣା କିମ୍ବା ଅଲଗାକୁ ହଇରାଣ କରିବା, ଏସବୁ ଜିନିଷ ଯେତେବେଳେ ଭିତରେ ଥାଏ, ସେ ଜାଗାରେ ଦେବୀ ମାଆ ପ୍ରସନ୍ନ ହୁଅନ୍ତି ନାହିଁ। ଆପଣ ଆଜି ଗୋଟେ ନିଜକୁ ଭଲ କରିବା ପାଇଁକି ଆଗ ଟ୍ରାଏ କରନ୍ତୁ। ଆପଣ ଆଜି ଗୋଟେ କିଛି ନିଜର ନେଗେଟିଭ୍ ଗୁଣକୁ, ନେଗେଟିଭ୍ ହାବିଟ୍କୁ ଆଜି ତ୍ୟାଗ କରନ୍ତୁ। ମାଆଙ୍କ ପାଖରେ ଦେଖିବେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।